ଧଳା ଜହରର କଳା କାରବାର ଖୋର୍ଦ୍ଧା ପାଲଟିଛି ନିଶା ବେପାରୀଙ୍କ ହବ। ପ୍ରତି ମାସରେ ଧରା ହେଉଛି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର। ମିଡିଲ୍ ମ୍ୟାନ୍କୁ ଧରି ପୋଲିସ ଖୁସ୍, ଧରା ପଡ଼ୁନାହାନ୍ତି ପାଉଡର କାରବାରର ମାଷ୍ଟର ମାଇଣ୍ଡ। ଚାହିଦା ବଢ଼ୁଛି ଓ କାରବାରରେ ଚେର ଲମ୍ବୁଛି। ଖୋର୍ଦ୍ଧା ବସ୍ଷ୍ଟାଣ୍ଡ ନିକଟରୁ ଧରା ହୋଇଛି 1 kg 265 gramର ବ୍ରାଉନ୍ ସୁଗାର। ଜବତ ବ୍ରାଉନ୍ ସୁଗାରର ଆନ୍ତର୍ଜାତିକ ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। କେବଳ 2020ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଛି 36 kgର ବ୍ରାଉନ୍ ସୁଗାର, ଯାହାର 10 ବର୍ଷର ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ତେବେ ଏତେ ପରିମାଣର ବ୍ରାଉନ୍ ସୁଗାର କେମିତି ଓ କେଉଁଠାରୁ ଆସୁଛି, ନଜର ପକାଇବା ସିକ୍ରେଟ ରୁଟ୍ ଉପରେ। ପ୍ରାୟତଃ ବ୍ରାଉନ୍ ସୁଗାର ବାଂଲାଦେଶରୁ ସୁନ୍ଦରବନ ଦେଇ ଜଳପଥରେ ଦୀଘା ଆସେ, ସେଠାରୁ ଜଳେଶ୍ୱର ଓ ଜଳେଶ୍ୱରରୁ ବାଲେଶ୍ୱର ଓ ପରେ ଖୋର୍ଦ୍ଧା ଓ ଭୁବନେଶ୍ୱରକୁ ଆସୁଛି ଧଳା ଜହର। ଖୋର୍ଦ୍ଧା ଓ ଭୁବନେଶ୍ୱରରେ ବଡ଼ ବ୍ୟବସାୟୀ ଛୋଟ ଛୋଟ କୁଡ଼ିଆ କରି ଛୋଟ ବ୍ୟବସାୟୀଙ୍କୁ ବିକ୍ରି କରିବା ପରେ ବେଫିକର ଭାବେ କାରବାର ଚଳାଇଛନ୍ତି। ତେବେ ରାଜ୍ୟ ତଥା ଦେଶ ବାହାରକୁ ପୋଲିସ ଯାଇ ବଡ଼ ମାଫିଆଙ୍କୁ ଧରିପାରୁନଥିଲେ ମଧ୍ୟ ନିଜ ବିଭାଗର ପିଠି ଥାପୁଡ଼େଇଛନ୍ତି ପୋଲିସ ଡିଜି। ଗୋଟେ ବଡ଼ ବ୍ରାଉନ୍ ସୁଗର ସିଜର ହୋଇଛି, 1.32 kg ବ୍ରାଉନ୍ ସୁଗର ସିଜ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଜଣଙ୍କୁ ସେମାନେ ଅରେଷ୍ଟ କରିଛନ୍ତି ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସ। ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯିଏ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି ତା ବିରୁଦ୍ଧ ଆମର ଯିଏ ଅଭିଯାନ ଅଛି ସେ ଚାଲି ରହିଛି। ସେପଟେ ରାଜଧାନୀ ଭୁବନେଶ୍ୱରର କୋଣ ଅନୁକୋଣରେ ଖୋଲାଖୋଲି ବେପାର ଚଳାଇଛନ୍ତି ବ୍ରାଉନ୍ ସୁଗାର ବେପାରୀ। ହଳଦୀ ପଡ଼ିଆ ଓ ସାଲିଆ ସାହି ମୁଖ୍ୟ ପେଣ୍ଠସ୍ଥଳୀ ଥିବାବେଳେ କଲେଜ ଛାତ୍ର ହେଉଛନ୍ତି ଏହାର ପ୍ରମୁଖ ଗ୍ରାହକ। ଭୁବନେଶ୍ୱରରେ ଧଳାଜହର ସପ୍ଲାଏ କରୁଥିବା 4 ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 250 ଗ୍ରାମର ବ୍ରାଉନ୍ ସୁଗାର ସହ 51,000 ଟଙ୍କା ଜବତ କରିଛି କମିଶନରେଟ୍ ପୋଲିସ। ତେବେ ବିଳମ୍ବରେ ଚେତା ପଶିବା ପରି ବସ୍ତି ଅଞ୍ଚଳରେ ନିଶା କାରବାର ଉପରେ ରୋକ ଲଗାଇବାକୁ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପ୍ରପର୍ଟି ଅଫେନ୍ସ ହେଲା, ବିଭିନ୍ନ ନିଶା କାରବାର ହେଲା, ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେଲା, ଅସାମାଜିକ କାର୍ଯ୍ୟ ହେଲା, ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ ଓ କିଛି କିଛି ବସ୍ତିରେ କନ୍ସେଣ୍ଟ୍ରେଟ୍ ହୋଇକି ରହୁଛି। ତାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଆଗରୁ ମଧ୍ୟ ପ୍ରୟାସ ଜାରି କରିଥିଲା ବସ୍ତିରେ ନିଜର ପୋଲିସ ପ୍ରେଜେନ୍ସ ଫିଲ୍ କରାଇବା, ବସ୍ତି ବାସିନ୍ଦାଙ୍କର ପାଖକୁ ଯିବା, ସେଠାରେ ହେଉଥିବା ବେନିୟମ ଅନୀତିକର କାମ ଉପରେ ଅଙ୍କୁଶ ଲଗାଇବା, କ୍ରିମିନାଲ ଆକ୍ଟିଭିଟି ଉପରେ ରୋକ ଲଗାଇବା ଏବଂ ତାଙ୍କୁ ପୋଲିସ ସମ୍ବନ୍ଧୀୟ ସେବା ଏବଂ ସିକ୍ୟୁରିଟି ସମ୍ବନ୍ଧୀୟ ଯେଉଁ ସୁରକ୍ଷା ଅଛି ତାକୁ ପ୍ରଦାନ କରିବା, ଏଟା ଆଗରୁ ବି ଥିଲା। ଆମେ ମଧ୍ୟ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରୁ। ଗତ July 14ରେ କେଶୁର ଅଞ୍ଚଳରୁ 550 ଗ୍ରାମ ବ୍ରାଉନ୍ ସୁଗର ସହ 35 ଲକ୍ଷ ଟଙ୍କା ଜବତ ହୋଇଥିଲା, ଯେଉଁଥିରେ ଜଣେ ମହିଳାଙ୍କ ସହ 2 ଜଣ ଗିରଫ ହୋଇଥିଲେ। ଅଭିଯୁକ୍ତଙ୍କୁ ଏଯାଏ ଧରିପାରୁନି ପୋଲିସ। ରାଜ୍ୟକୁ ଧଳାଜହର ଆସିବାରେ ଅନ୍ୟ ରାଜ୍ୟ ଓ ବିଦେଶ ଲିଙ୍କ ସ୍ପଷ୍ଟ ଜଣାପଡ଼ୁଥିଲେ ମଧ୍ୟ ରାଜ୍ୟ ଭିତରେ ଛୋଟ ମାଛକୁ ଧରି ଖୁସ୍ ହେଉଛି ରାଜ୍ୟ ପୋଲିସ। ରାଜ୍ୟ ତଥା ଦେଶ ବାହାରେ ରହିଥିବା କିଙ୍ଗପିନ୍କୁ ଧରିବାରେ କେବେ ସଫଳତା ମିଳିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।